ଆଜି ଗୋଟେ ଜୁହାରର ଅବସର, ଗୁରୁଜନ ମାନଙ୍କର ଆଶୀର୍ବାଦ ନେବା, ସହକର୍ମୀ, ସହଯୋଗ, ସମବୟସ୍କ ମାନଙ୍କୁ ଶୁଭେଚ୍ଛା ଦେବା ଆଉ ଛୋଟମାନଙ୍କୁ ଆଶୀର୍ବାଦ ଦେବା। ଆଜି ତିନି ପ୍ରକାର, ଏ ପ୍ରକାର ୱାନ୍ ଇନ୍ ୱାନ୍, ଗୋଟିଏ ମଞ୍ଚରେ ତିନିଟା କାମ କରିବା। ଓଡ଼ିଶା ସାଂସ୍କୃତିକ ସମାଜ ମୋତେ ଅବସର ଦେଇଥିବାରୁ ମୁଁ କୃତଜ୍ଞ। ମୋର ଗୁରୁଜନ ମାନଙ୍କୁ ଅନେକ ଅନେକ ପ୍ରଣାମ, ମୋର ସମବୟସ୍କ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଯୋଉ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଭଳିଆ ଏ ପବିତ୍ର ଦିନରେ ଆମେ ଏକାଠି ହେଇପାରିଲେ। ଯେହେତୁ ଦାନି ବାବୁ କିଛି ବିଷୟ ଉଠେଇଲେ, କିଛି ବିଷୟର ଉତ୍ତର ଶ୍ରୀ ମିଶ୍ର ବି ଦେଲେ। ମୁଁ ସମ୍ବଲପୁରର ସାଂସଦ। ମୋର ଦୁଇ ତିନିଟା କଥାରେ ବହୁତ ସ୍ପଷ୍ଟ ମାନ୍ୟତା ଆଗରୁ ଥିଲା, ଏବେ ବି ଅଛି। ମୋ ସ୍ପଷ୍ଟ ମାନ୍ୟତା, ସମ୍ବଲପୁର ଅଞ୍ଚଳରେ ଯୋଉ ସୁବିଧା ଗୁଡ଼ିକ ଆବଶ୍ୟକତା, ସେଟା କରିବା ପାଇଁ ପଡ଼ିବ। ଅତୀତରେ ହେଇନି ତ ହେଇନି, ଛାଡ଼ିଦିଏ ସେ କଥା। ମୁଁ ସେ କଥାରେ ବହୁତ ହେଇନି କାହିଁକି, ସେଥିରେ ବହୁତ ସମୟ ନ ପଡ଼ିଲେ ଭଲ। ଆଜି ଯୋଉଗୁଡ଼ିକ ସମ୍ବଲପୁର, ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ, ପଶ୍ଚିମ ଓଡ଼ିଶାକୁ ଶ୍ରୀମନ୍ତ କରିବା ପାଇଁ ହେଲେ, ଏ ଅଞ୍ଚଳରେ ସବୁ ସୁବିଧା ସୁଯୋଗ କରିବା ପାଇଁ ପଡ଼ିବ। ଏଇଠି ସମ୍ବଲପୁରରେ ଆମେ ଆମରି ସମୟରେ ଝାରସୁଗୁଡ଼ା ଏହା ଆଧୁନିକ ସମୟରେ ଏୟାରପୋର୍ଟ ଗୋଟେ ବଡ଼ କନେକ୍ଟିଭିଟି। ଆଜି ଝାରସୁଗୁଡ଼ା ଏୟାରପୋର୍ଟ 2018 ମସିହାରୁ କାର୍ଯ୍ୟକ୍ରମ ହେଇଛି। ମୁଁ କେବେ ବି ଏୟାରପୋର୍ଟରେ, ଏଇଠୁ ମୁଁ ବମ୍ବେ ଯାଇଛି, ଏଇଠୁ ମୁଁ ହାଇଦ୍ରାବାଦ ଯାଇଛି, ଏଇଠୁ ମୁଁ ଦିଲ୍ଲୀ ଯାଉଛି, ଯେତେବେଳେ ଗଲାବେଳେ, ବିଶେଷ କରିକି ବମ୍ବେ ଆଉ ହାଇଦ୍ରାବାଦ ଗଲାବେଳେ, ସେଠି ବ୍ୟବସାୟ ସେକ୍ଟରରେ ଆମର ଏ ଅଞ୍ଚଳର, ପଶ୍ଚିମାଞ୍ଚଳର ବିଭିନ୍ନ ଜିଲ୍ଲାର ପିଲାମାନଙ୍କର ଆତ୍ମବିଶ୍ୱାସ ମୁଁ ଦେଖିଛି। ୟାକୁ ଆହୁରି ବଢ଼େଇବା ପାଇଁ ପଡ଼ିବ। ଆହୁରି ଏ ଅଞ୍ଚଳରେ ବିମାନ, ଏୟାରପୋର୍ଟ, ଏୟାର ଷ୍ଟ୍ରିପ୍ ହଉ, ଏୟାରପୋର୍ଟ ହଉ, ଏଠି ବିମାନ ସେବା ତିଆରି ହେଲେ ଆମର ଏ ଅଞ୍ଚଳର ବିକାଶ ହେବ। ଝାରସୁଗୁଡ଼ା ଏୟାରପୋର୍ଟ ତାର ମୁଖଶାଳା ହେବ। ଏ ଅଞ୍ଚଳରେ ଶିଳ୍ପ ଅଛି, ଏ ଅଞ୍ଚଳରେ ଖଣି ଅଛି, ଏ ଅଞ୍ଚଳରେ ପର୍ଯ୍ୟଟନ ଅଛି, ଏ ଅଞ୍ଚଳରେ କୃଷି ଅଛି, ଏ ଅଞ୍ଚଳରେ ସବୁଠୁ ପରିଶ୍ରମୀ, ବୁଦ୍ଧିଆ, ସମ୍ବେଦନଶୀଳ ଲୋକମାନେ ଅଛନ୍ତି। ୟାକୁ ସମ୍ମିଶ୍ରଣ କରିଲେ ନୂଆ ଅର୍ଥନୀତି ଏଠି ତିଆରି କରିବାର, ନ୍ୟୁ ଏଜ୍ ଇକୋନୋମି, ଆଧୁନିକ ଯୁଗର ଅର୍ଥନୀତିକୁ ଏଇଠି କେମିତି ଆଣିପାରିବା? ଏଇଠି ବୀର ସୁରେନ୍ଦ୍ର ସାଏ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ଅଛି। ଏଇଥର ସିନ୍ଦୁରରେ ସବୁଠୁ ଅଧିକା Made in India, Make in India ପରାକାଷ୍ଠା କୋଉଠି ହେଲା? ଏଇଠି ପାଠ ପଢିଥିବା, ବହୁତ ପୁରୁଣା ନୁହେଁ, 8-10 ବର୍ଷ ପୂର୍ବେ ଏଇଠି ପାଠ ପଢିଥିବା ବୋଧିସତ୍ୱ ଗୋଟେ ପିଲା, ତାର ସାଙ୍ଗମାନେ ବି ଏଇ କଲେଜର, ସେମାନେ ମିଶିକି ଆମର ଭାରତର ସୈନିକ ମାନଙ୍କୁ ସବୁଠୁ ଅଧିକା ଡ୍ରୋନ୍ ଆମର ବୁର୍ଲା କଲେଜର ଟେକ୍ନୋଲୋଜି ହିଁ ପହଞ୍ଚେଇଥିଲା। ଏଇଟା ହିଁ ସମ୍ବଲପୁର। ଏଇଥର ଫୋର୍ବ୍ସ ମାଗାଜିନରେ ଚାରିଟା ପିଲାର ନାଁ ବାହାରିଛି, ଭାରତୀୟ ପିଲାମାନଙ୍କର। ସଂଯୋଗ ଦେଖନ୍ତୁ, ଚାରିଟା ପିଲା ବୁର୍ଲା ଇଞ୍ଜିନିୟରିଂ କଲେଜର ପିଲା।